ଚର୍ଚ୍ଚାରେ ସୀମା ଓ ସଚିନ ଦୁଇ ପ୍ରେମୀ ଯୁଗଳଙ୍କ ନାମରେ ବାହାରିଲା ନୂଆ ଗୀତ। ଗୀତ ଶୁଣି ଝୁମିଲେ ସଙ୍ଗୀତ ପ୍ରେମୀ। ନିଜ ପ୍ରେମ ପାଇଁ ପାକିସ୍ତାନରୁ ଚାଲି ଆସିଥିଲେ ସୀମା ହାଇଦର। ସଚିନ ଏବଂ ସୀମାଙ୍କ ପ୍ରେମ କାହାଣୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଆଉ ଏକ ଖବର ସାମ୍ନାକୁ ଆସିଛି, ଏହି ପ୍ରେମୀ ଯୁଗଳଙ୍କ ନାମରେ ନୂଆ ଗୀତ ବାହାରିଛି। ଏହି ଗୀତର ଶୀର୍ଷକ ରହିଛି ସୀମା ହାଇଦର ଚାଳିଶା, ଯାହାକୁ ନିର୍ମାଣ କରିଛନ୍ତି ଦିଲ୍ଲୀର ଗୁଡ଼ି ଗୋଲ୍ଡ। ଗୀତର ଆରମ୍ଭରୁ ଶୁଣିବାକୁ ମିଳିଛି ସୀମା ନେ କରିଦିଆ ଶରଦ ପାର ଇସେ କେହତେ ହେ ସଚ୍ଚା ପ୍ୟାର, ଚାରୋ ତରଫ ମଚା ଆହାକାର ଇସେ କେହତେ ହେ ସଚ୍ଚା ପ୍ୟାର। ଆପଣ ଜାଣିଛନ୍ତି ଯେ ସୀମାକୁ ନେଇ ଏକ ସିନେମା ବି ବନିବାକୁ ଯାଉଛି, ଯାହାର ନାମ ହେଉଛି କରାଚି ଟୁ ନୋଇଡା। ନିକଟରେ ଶୁଣିବାକୁ ମିଳିଥିଲା ଯେ ସୀମା ହାଇଦରଙ୍କୁ ଏଥର ବିଗ୍ ବସ୍ରେ ଦେଖିବାକୁ ମିଳିବ। ଅନେକ ଗଣମାଧ୍ୟମ ସଂସ୍ଥା ବିଗ୍ ବସ୍ର ପ୍ରତିଯୋଗୀ ଭାବେ ସୀମା ହାଇଦରଙ୍କ ନାମ ନେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କେବଳ ସେତିକି ନୁହେଁ, ପାକିସ୍ତାନରୁ ଭାରତ ଆସିବା ପରଠାରୁ ସୀମା ସମସ୍ତ ଭାରତୀୟ ଉତ୍ସବରେ ବେଶ୍ ନଜର ଆସିଛନ୍ତି। ଭାରତୀୟ ପ୍ରେମୀଙ୍କ ପାଇଁ ସୀମା ପାର କରିଥିବା ପାକିସ୍ତାନୀ ମହିଳା ସୀମା ହାଇଦର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଅନ୍ୟ ଶୀର୍ଷ ନେତାମାନଙ୍କୁ ରାକ୍ଷୀ ପଠାଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।